ଏ ପୋଇ ମାଡ଼ି ଗଲା ଗଳି କିଲ ମୋ ମା ମାନେ ମତେ ଖଞ୍ଜି ଦେଲ ବାଳି କିଲ ମୋ ମା ମାନେ ଏରା ବାଳି ଘରେ ନୀତି କଳିଲ ମୋ ମା ମାନେ ସକାଳୁ ଉଠିଲେ ମୁଁ ଜିମି ଜଳିଲ ମୋ ମା ମାନେ ହାଣ୍ଡି ଧୋଇ ପାଣି ଯୋଗାଡ଼ିଥିଲ ମୋ ମା ମାନେ ନୂଆ ବଜାରକୁ ଅନାଇଥିଲ ମୋ ମା ମାନେ ସେ ଯେଉଁ ମାଲୁଣି ଅଇରି କେଲୁଣି ଉଦଣ୍ଡି ପଠୁଣି ବେଙ୍ଗ ବଜାରୁଣି ନୂଆ ହାଟରେ ବିକେ ଛାଚୁଣିଲ ମୋ ମା ମାନେ ଏ ଦାଣ୍ଡୁକୁ କାଢିଛି ସୁବର୍ଣ୍ଣ ବଣ୍ଡାଲ ମୋ ମା ମାନେ ଦେଶକୁ ମାଲଣି ବହୁତ ଥଣ୍ଡାଲ ମୋ ମା ମାନେ ଖଣ୍ଡା ଧରି ଖଣ୍ଡା ପୂଜା କରୁଥିଲ ମୋ ମା ମାନେ ଖାଇବାକୁ ସତ୍ୟ କରୁଥିଲ ମୋ ମା ମାନେ ଖଣ୍ଡା ଦେଉ ଦିନେ ବେକେ ଚାଲିଗଲ ମୋ ମା ମାନେ ମାଲୁଣୀର ମନ ପୂର୍ଣ୍ଣ ହୋଇଗଲ ମୋ ମା ମାନେ ଆଜିକାଲି ତ ବୋଉ ମାନେ କହୁଛନ୍ତି ତୁ କଣ ଆମକୁ ଆଣିବୁ ତୁ ନ ଆଣିବା ପୂର୍ବରୁ ଆମ ପାଖକୁ ଚାଲିବେ ଆଉ ଗୋଟେ କାମ ମା ଖରାଟା ମୁହଁକୁ ପଡୁଛି ଜୋଇଁକି ଧରି କଣ କାନ୍ଦିବ ସେଇ କାନ୍ଦା ଦେଖ ମନେ ଉଡୁବି ଚଣା କିଆ ପତରରେ ମୋ ବୀର ଲକ୍ଷ୍ମଣ ମୋ ଶୀତୟା ବିଛଣା ସରୁ ଚାଦରରେ ମୋ ବୀର ଲକ୍ଷ୍ମଣ ଏ କାଲି ଆସିଥିଲା ସେ ଦୁର୍ଯ୍ୟୋଧନ ମୋ ବୀର ଲକ୍ଷ୍ମଣ କମ୍ପି ଉଠୁଥିଲା ମୋ ବୃନ୍ଦାବନ ମୋ ବୀର ଲକ୍ଷ୍ମଣ ଆଜି ଚାଲିଯିବୁ ଯୋଡ଼ିବି ବାନରେ ମୋ ବୀର ଲକ୍ଷ୍ମଣ ଏ ଖାଲି ପଡ଼ିଯିବ ସେ ବୃନ୍ଦାବନ ମୋ ବୀର ଲକ୍ଷ୍ମଣ ଏ ବଣ ମଲ୍ଲି ଫୁଲ ବଣେ ଫୁଟଇରେ ମୋ ବୀର ଲକ୍ଷ୍ମଣ ମୋ ସଞ୍ଜ ହେଲେ ସୀତା ଶୋଇ ପଡ଼ଇରେ ମୋ ବୀର ଲକ୍ଷ୍ମଣ ଏ ପାଣି ମାରି ନିଦ୍ରା ମୁଁ ଭାଙ୍ଗି ଦିଏ ରେ ମୋ ବୀର ଲକ୍ଷ୍ମଣ ଏ ମୁଠିଏ ଅଗାରି ଗୋଟିଏ ଦାନରେ ମୋ ବୀର ଲକ୍ଷ୍ମଣ ମୁଁ ଖୋଜୁ ତିନି କୂଳ ସନ୍ତାନରେ ମୋ ବୀର ଲକ୍ଷ୍ମଣ ଏ କୂଳ ସନ୍ତାନକୁ ପାଇଲି ନାଇଁ ରେ ମୋ ବୀର ଲକ୍ଷ୍ମଣ ଏ ଯୋଗୀ କରିଥିଲା ସୁନାର ଥାଳ ମୋ ବୀର ଲକ୍ଷ୍ମଣ ମୁଁ କରିଥିନି ଗଳାର ମାଳ ମୋ ବୀର ଲକ୍ଷ୍ମଣ ଏ ଯୋଗୀ ହଜଇଲା ସୁନାର ଥାଳ ମୋ ବୀର ଲକ୍ଷ୍ମଣ ମତେ ଦେନି ମୋ ଗଳା ମାଳ ମୋ ବୀର ଲକ୍ଷ୍ମଣ ଶାଶୁ କାନ୍ଦିବ ଜୋଇଁକି ସଁର ପେଇକି ମା ହଉଛି ନା ଦେଖନି ଝିଅ ମାନେ ଯେତେବେଳେ ଝିଅ କୋଇଲି ବୁଡ଼ ପାରିବ ଅଛି ତ ମୋବାଇଲ ତ ଧରିଛି ଏ ରୁକ୍ମଣୀ ସ୍ନାନ କରଞ୍ଜ ଜଳେଲ ମୋ ମା ମାନେ ଏ କାକ ସ୍ନାନ ପାକା କର ବେଳେଲ ମୋ ମା ମାନେ ସୂର୍ଯ୍ୟଙ୍କ ସ୍ନାନ ଉଇଁଲା ବେଳେଲ ମୋ ମା ମାନେ ଶିବଙ୍କ ସ୍ନାନ କଞ୍ଚା କ୍ଷୀରେ ଦେଲ ମୋ ମା ମାନେ ମୋର ସ୍ନାନ ପା ବ୍ରାହ୍ମଣୀ କୁଡ଼େଲ ମୋ ମା ମାନେ ଏ କଟକ ସାବୁନ ବସା ବାସେଲ ମୋ ମା ମାନେ ମୋ ନୀତି ଗାଧୁଆଟା ଚନ୍ଦନ ବେସଲ ମୋ ମା ମାନେ ଆଜି ଗାଧୁଆଟା ନାଗୁଛି ବିଶଲ ମୋ ମା ମାନେ କାଲି ଗାଧୁଆଟା ନଦୀ କୂଳ କୂଳ ମୋ ମା ମାନେ ଆଜି ଗାଧୁଆଟା କୂଅ ମୂଳ କୂଳ ମୋ ମା ମାନେ ଏ କୂଅ ପାଣି କଣ ମନ ଭେଦିବଲ ମୋ ମା ମାନେ ଏ ବ୍ରାହ୍ମଣୀ ନଈ ପାଣି ମନେ ପଡ଼ିବଲ ମୋ ମା ମାନେ ମୋ ନୟନରୁ ନୀଳ ଗଡ଼ି ପଡ଼ିବଲ ମୋ ମା ମାନେ ଆଉ ବାବୁ ଘର କହିଲେ ଆମର ତ ହେଲା ଗେଙ୍ଗୁଟି ନଈ ଛାଇଲ ମୋ ମା ମାନେ ସାତ ରାଣୀ ଆସିଲ ଧାଇଲ ମୋ ମା ମାନେ ହଳଦୀ ଲେପନ କରିବା ପାଇଲ ମୋ ମା ମାନେ
सत्य करी तिनी सूर्यଙ୍କୁ ଚାହିଁଲ ମୋ ମା ମାନେ ମୋଠାରେ ହଳଦୀ ପିଇବ ନେଇଲ ମୋ ମା ମାନେ ହଳଦୀ କାଠୁଆ ବାଡ଼ ମୂଳକୁଲ ମୋ ମା ମାନେ କାର ଦଇ ତାନିଆ କୋଡ଼କୁଲ ମୋ ମା ମାନେ ସାତ ଘର ପାଣି ସାତ ଆଞ୍ଜୁଳାଲ ମୋ ମା ମାନେ ମସିରେ ଢାଳିବ ଆନନ୍ଦ କରିଲ ମୋ ମା ମାନେ ସାତ କଣ୍ଡ କଳସୀ କାଖେଇକି ସାତ ଘରୁ ପାଣି ଆଣନ୍ତି ହେଉଛି।